ସାର୍ ସରକାରଙ୍କୁ ଏତିକି ଅନୁରୋଧ କରିବୁ ସାର୍, କାହିଁକି ଏମିତି ନିରହ ଲୋକଙ୍କୁ ଠକୁଛନ୍ତି ସାର୍ ଆମକୁ? ଆମେ ଛୁଆ ପିଲା ଧରିକି କାମ ଦାମ ଛାଡ଼ିକି ଏଇ କରେଣ୍ଟ ବିଷୟରେ ନିଜେ କାମ କରିଛୁ, ତା ତ ଆମକୁ ତା ବାବଦକୁ ଆମ ଟଙ୍କା ମିଳିନି, ଟଙ୍କାଟେ ମଜୁରୀ ବି ମିଳିନାହାନ୍ତି ସାର୍, ମଜୁରୀ ବି ଦେଇନାହାନ୍ତି, କିନ୍ତୁ କାହିଁକି ସରକାର ଠକୁଛନ୍ତି ଆମ ଗରିବ ଲୋକଙ୍କୁ? କାହିଁକି ଅନ୍ୟ ଏ ଅନ୍ୟାୟ ରହୁଛି ସାର୍ ଓଡ଼ିଶାବାସୀଙ୍କୁ, କାହିଁ ଏ ଅନ୍ୟାୟ ରହୁଛି? ଓଡ଼ିଶା ସରକାର କ'ଣ କରୁଛି ସେଇଠି? ସାର୍ ସରକାରଙ୍କୁ ଏତିକି ଅନୁରୋଧ କରିବୁ ସାର୍, ପ୍ଲିଜ୍ ଆମ ଭଳିଆ ଗରିବ ଲୋକଙ୍କୁ ଠକନ୍ତୁନି ପ୍ଲିଜ୍ ସାର୍। ନିରୀହ ଲୋକ ଆମେ ଜାଣିନୁ ନିଜେ କାମ କରନ୍ତି କି ନ କରନ୍ତି, ଏ ବିଷୟରେ ଆମେ ଭାବିଲୁ ବୋଧେ ସାହାଯ୍ୟ କରିଦେବା, ତ ଆମେ ସାହାଯ୍ୟ କରିଦେଲୁ କାମ, ନିଜେ କାନ୍ଧରେ ବୋହିକି ଖୁଣ୍ଟ ମୁଣ୍ଟ ନେଲୁ, ନିଜେ ଖୋଳିଲୁ ଗାତ, ଏ ବିଷୟରେ ଆମକୁ କିଛି ମଜୁରି ମିଳିନି ସାର୍ କାମ ବାବଦକୁ। କିନ୍ତୁ ପୁଣି ଯେତେବେଳେ ମିଟର ବକ୍ସ ବସା ହେଲା, ଯେ ଟେଣ୍ଡର ନେଇଥିଲେ ସଞ୍ଜୀବ ସାହୁ, ସେ ଆମକୁ କହିଲେ କି ତୁମେ ମିଟର ପିଛାକେ 200 ଟଙ୍କା ଲେଖା ଘର ଘରକା ପିଛା ଦିଅ, ତୁମର ଜଲ୍ଦି ଲାଇନ୍ ଆସିବ। ସାର୍ ଆମେ 200 ଟଙ୍କା ଲେଖା ବି ଦେଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ବର୍ଷେ ପୁରୀ ଗଲାଣି, ବର୍ଷେ ପୁରୀ 2-3 ମାସ ହେଲାଣି ସାର୍, ଏପର୍ଯ୍ୟନ୍ତ କରେଣ୍ଟ ଆମ ଗାଁକୁ ଆସିପାରିନି ସାର୍।